ଶଳା ବୁଢ଼ୀଟା ମରିଗଲା ଯେ ଭାରି କଷ୍ଟ। ଶଳା ଠିକ ଏଇ ଟାଇମରେ ହୁଳା ଦଉ, ଯୋଉ ଗରମର ଯୋଉ ହୁଳା। ବୁଢ଼ୀଟା ଥିଲେ ବିଛି ମୁଛା ଦେଖେ, ଯାଏ ଦେଖେ ରାତି ଚୁକାଟା କ୍ଷୀର କରୁଛି ମୋର। ନୂଆ ନୂଆ ତ ବାହାଘର ହେଇଛି। ଶଳା କିରା ଆଉଁ କରୁଛି ମୋ ଅତି ନୁରେ। ଯାଇ ଦେଖେ ତ ଅଜା ତମେ ମୋ ରୁମ ବାହାରେ? ନାଇଁ ରାତି କଥା କଣ କି, ଅଧା ରାତିରେ ନିଦ ଭାଙ୍ଗିଲା ତ ପରିସ୍ରା ଉଠିଥିଲି। ଆଉଁ ଆବାଜ ହଉଥିଲା। ଆଉ ନା ମୋ କିଆ କହିଲୁ ଶୁଭିଲାନି। ଏ ନାଇଁ ମୋ ଅଜା, ଏ ଯୋଉ ତମର ଯୋଉ ନାତୁଣୀ ବୋହୁ ନାଇଁ କି, ନାତୁଣୀକୁ ଏବେ ନୂଆ ନୂଆ ଏବେ ଟିକେ ଡରୁଛି ତ, ଗୋଟେ ଝିଟି ପିଟିଟେ କଣ ଗୋଟେ ଦେଖିକି ଏମିତି ଆଉଁ ଆଉଁ ହେଇଥିବ ଆଉ ଏଇଟା ଶୁଣିଦେଇଛି। ହଉ ଯା ଯା, ନାତୁଣୀ ବୋହୂ ଆଡେ ଡରିବନି। ଆଉ ଯା ଶୋଇପଡିବା, ଆଉ ଆଉଁ କରିବନି। ନାଇଁ ନାଇଁ ହଉ ଯା ଯା। ଇଏ ପୁଣି କଣ ଆଉଁ କଲେନି। ହଉ କରୁ ତୁ ପିଲା ଲୋକ ଆଉ।